ଆଶ୍ଚର୍ଯ୍ୟ ହେଲା ଅଲିଭା। ଏତେ ଲୋକଙ୍କ ଆଗରେ ଏପରି ପାଦ ଧରିବାକୁ ଲାଜ ଲାଗୁନି? ଅଲିଭା ଚଷମା କାଢ଼ିଥିଲା। ଚଷମା ପିନ୍ଧି ଚାହିଁଲା। ଚମକି ପଡ଼ିଲା। କିଏ? ଏ ତ ସେହି ସୌଭାଗ୍ୟ କୁମାର ଯିଏ IAS ପରୀକ୍ଷା ଦେଇଥିଲେ ଓ ଲକ୍ଷେ ଟଙ୍କା ଲୋଭରେ ଅଲିଭାକୁ ବିବାହ ନ କରି ଅନ୍ୟତ୍ର ବିବାହ କରିଥିଲେ। ଅଲିଭା ଗମ୍ଭୀର ଭାବେ କହିଲା, ଝିଅର ବାପା ହେଲେ କେତେ ଦୁଃଖ ଆପଣ ଏଥର ବୁଝୁଛନ୍ତି ତ? ଆଉ ଝିଅଙ୍କ ଜୀବନ କିପରି ବିପନ୍ନ। ଯୋଗ୍ୟତାପତ୍ର, ପଦପଦବୀ, ଧନ, ରୂପ, ସମ୍ମାନ, ପ୍ରତିଷ୍ଠା ଅପେକ୍ଷା ସାଧୁତା, କର୍ମନିଷ୍ଠା, ଅଧ୍ୟବସାୟ, ସୁଗୁଣ ଓ ମାନବିକତା କେତେ ବଡ଼ ଏଥର ଉପଲବ୍ଧି କରୁଛନ୍ତି ତ? ଯେତେ କୂଟବୁଦ୍ଧି ପ୍ରୟୋଗ କରି ଦୁର୍ନୀତି କଲେ ବି ଶେଷରେ ତାର କୁଫଳ ଦୁଃଖ ନ କମାଇ ବଢ଼ାଇ ଦିଏ ଏହାର ପ୍ରମାଣ ପାଉଛନ୍ତି ତ? ତହସିଲଦାର ସୌଭାଗ୍ୟ କୁମାର ଯିଏକି IAS ନ ପାଇ OSS ପାଇ BDO ହୋଇ ତହସିଲଦାର ହୋଇଛନ୍ତି ଏବଂ କେତେକ ତ୍ରୁଟି ଯୋଗୁଁ ଅଧିକ ପ୍ରମୋଶନ ପାଇପାରି ନାହାନ୍ତି। ଆଜି ଲୁହଭରା ଆଖିରେ ପ୍ରଶ୍ନବାଚୀ ନେଇ ଖାଲି ଚାହିଁ ରହିଛନ୍ତି। କିଏ ଏହି ମହିଳା? ଅଲିଭା କହିଲା, ମୁଁ ଆପଣଙ୍କ ଦୁଃଖରେ ଦୁଃଖୀ ସୌଭାଗ୍ୟବାବୁ। କିନ୍ତୁ ଆପଣଙ୍କ ଦୁଷ୍କର୍ମର ଫଳ ତ ଆପଣଙ୍କୁ ଭୋଗିବାକୁ ହେବ। ଆପଣଙ୍କୁ ହୁଏତ ଜେଲ୍ ହୋଇପାରେ। ତେବେ କଥା ଦେଉଛି ଆପଣଙ୍କ ଝିଅର ବିବାହ ପାଇଁ ମୁଁ ଚେଷ୍ଟା କରିବି ଓ ଯଥାସାଧ୍ୟ ସାହାଯ୍ୟ କରିବି ମ୍ୟାଡ଼ାମ୍। ଆପଣ? ଅଲିଭା ହସିଲା। ହଁ, ମୁଁ ସେହି ଅଲିଭା ଯିଏ ଆପଣଙ୍କର ପ୍ରତ୍ୟାଖ୍ୟାନ ବା ଯୌତୁକ ଝଞ୍ଜାରେ ବା ପ୍ରଳୟଙ୍କରୀ ବନ୍ୟାରେ ଲିଭି ନାହିଁ। କିଏ? ଅଲିଭା? ହଁ, ସେ ଅଲିଭା ଯିଏ ଶୁଦ୍ଧ, ଶାନ୍ତ, ସଂଯତ, ଶୃଙ୍ଖଳିତ, ଅବିଚଳିତ, କର୍ତ୍ତବ୍ୟନିଷ୍ଠ, ଉଦାର, ମହାନ। ସେ ଶତ ସହସ୍ର ବାତ୍ୟା ଓ ବନ୍ୟାରେ ବି ଲିଭେ ନାହିଁ। ମୃତ୍ୟୁ ପରେ ବି ତାର ସୁଗୁଣର ସ୍ମୃତି ହୋଇ ରହେ ଅଲିଭା।